ବଳରାମ ଭୋଇ। ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ ଆଉ ସବସ୍କ୍ରାଇବଟା ନିହାତି କରନ୍ତୁ। ଲାଇକ୍ ସେୟାର କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ। ତମେ ଦେଖୁନ ଧୀରେ ଧୀରେ ତମର ଗୋଟେ ଟାଇମ୍ରେ ସବୁ ଜାଗା ମାଡ଼ିବୁଛୁ ଠାକୁର ସହ ତମ ଭିଜୁଆଲ୍ ସପିଂ ଦରକାର ହେଉ ନା ଫଟୋରେ ଆସିବ ହେଉଛି କ'ଣ କ୍ଲୋଜ୍ ହେବ ଟୋଟାଲ୍ ହେଉଛି ରେ ଭିଜୁଆଲ୍ Thank you.
ଗୋଟେ